नमस्कार प्राइम ओडिसा को स्वागत करछु मिनलीमा प्रथम नजर पकेबा हेडलाइंस उपरे हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। अति प्रबल वर्षा जो राज्य में बन्या आशंका फोकस रे 9 जिला 20 दुर्बल नदीबंध उपरे नजर रही कहले जलसंपद विभाग सर्वोच्च जंत्री बैतरणी से बन्या आशंकर चिंतार नदीकूलिया लोक बन्या आसिले पानी घेर को चली जीव कोरी ब्लॉक रो 5 पंचायत एथर भी बिना भक्त रहिब पुरी रथयात्रा लागू हेबो कर्फ्यू जिला को बंद रहिब बस गाड़ी चलाचल कोविड रिपोर्ट नेगेटिव और टीकार दुईट डोज नहीं सेवायत हो पारे सामिल पुरी छड़ा अग क्यों पालन हो घोषयात्रा कोविड सत मृत्युर मिछ कहानी पर्दाफाश जिला प्रशासन राज्य सरकार को कोविड पोर्टाल तथ्य रोनी तालमेल नयगढ़ जिला प्रशासन तथ्य मृतकों संख्या छय ने हेले राज्य सरकार पोर्टाल कहि 54 राज्य सारा सतलुचा अभियान रोगी हंतसंत पर चेता पशिला भुवनेश्वर कैपिटल हॉस्पिटल में इक्मो मशीन लगवा सरकार योजना एम्स में दुई ओएसीबी स्थापन हो 6 मशीन प्रश्न उठला आगु कहीं सजाग हो सरकार शिशुं आसला नुआ कोरोना गाइडलाइन मास्क पिंधे ना 5 वर्ष छुआ पिला रेमडेसिविर न देवा परामर्श आइवरमेक्सिन और स्टेरॉइड थेरेपी उपर भी लगला कटकणा धला जहर जाले ओडिशा लॉकडाउन सटडाउन में भी माति ड्रग्स माफिया जलपथर होबार पड़ोसी बांग्लादेश आसू पुला पुला ब्राउन सुगार स्टॉकयार्ड साजिश बालेश्वर अर्गस एक्सक्लूसिव रिपोर्ट एवं आवास योजना को नहीं बलांगीर आसला अजब चित्र विडीओं कथार घर भांगिदे लोके 8 मास मिलनी प्रथम किस्ति मुंड छात चलीगला खोला आकाश तले 27 परिवार वर्षापी बन्या आशंका राज्य में प्रबल वर्षा प्रभाव में बन्या आशंका को दृष्टि रखी उपकूलवर्ती जिलागुड़ी को जलसंपद विभाग पक्षर आलर्ट कर फ्लाश फ्लड आशंका रही सूचना देखते जलसंपद विभाग सर्वोच्च जंत्री एथपाई राज्य दुर्बल या 20 नदी बंध प्रति अधिक गुरुत्व दिजाऊ से सूचना देखते सेपटे बन्या आशंकर भयर अच्छा कोरी ब्लक बैतरणी नदीकूल ग्रामवासी भयर कारण है बैतरणी नदी असंपूर्ण नदीबंध कोरी ब्लक मथुरापुर दीर्घ दिन हो अधा पैंतरे पड़ रही बैतरणी नदीबंध जदि बैतरणी में बना आसे कोरी ब्लक 5 पंचायत जलबंदी होवार आशंका सृष्टि ओडिशा उपकूल छुईला दक्षिण पश्चिम मौसुमी बायु ये होची मौसुमी छुईवा परर दृश्य लघुचाप जो आज आहरी अनेक अंचल वर्षा होगा आसंता कालीठू बेसी वर्षा होगा नहीं आकलन कर नजर पकातु आगामी 4 दिन केमी रर्षा 11 तारीख बलांगीर सोनपुर बौद्ध अनुगुल कंधमाल कलाहांडी नयागढ़ गंजाम खोर्धा पुरी जगतसिंहपुर प्रबल अति प्रबल वर्षा हो पाए कमला रंग चिन्हित अंचल आलर्ट जारी कर 12 तारीख कलाहांडी बलांगीर सोनपुर बौद्ध कंधमाल नयागढ़ खोर्धा पुरी में प्रबल अति प्रबल वर्षा हो नाली रंग में चिन्हित यह अंचल वार्निंग जारी कर 13 तारीख नवरंगपुर कलाहांडी नुआपड़ा बलांगीर सोनपुर बरगढ़ संबलपुर बौद्ध और अनुगुल प्रबल अति प्रबल वर्षा हो नाली रंग में चिन्हित यह अंचल वार्निंग जारी कर 14 तारीख नुआपड़ा बलांगीर सोनपुर बरगढ़ संबलपुर झारसुगुड़ा सुंदरगढ़ में वर्षा होबार संभावना अच्छी कमला रंग में चिन्हित यह सब अंचल आलर्ट जारी करपटे प्रबल वर्षा जो बन्या आशंकर भयर अच्छा कोरई ब्लक बैतरणी नदीकूल ग्रामवासी भयर कारण है बैतरणी नदीर असंपूर्ण नदीबंध यह होची कोरई ब्लक मथुरापुर दीर्घ दिन हो अधपंतरिया पड़ रही बैतरणी नदीबंध आज को दीर्घ 15 वर्ष हम एमती पड़ रही नदीबंध बैतरणी बना आसिले पखापाखि 5 गोटी पंचायत लोके जलबंदी होगा सहित बाह्य जगतर विच्छिन्न होवार भय रही नई बंधटा हो पार नहीं विधायक 5 वर्ष थे बदली जाए जी फास्ट आउं कौन आम बंध करदेजिमु आउ बंदा पर्यटन बंध हो पारानी
ଆଉ ଟିକେ ନଈ ପାଣି ଆସିଲା ବେଳକୁ ଆମ ଘରଦ୍ୱାର ପଶିଯାଉଛି। ସାମାନ୍ୟ ଟିକେ ବନ୍ୟା ହେଲେ ଆମ ପଞ୍ଚାୟତରେ ପାଖାପାଖି 8ଟା ଗାଁ ସହିତ ତଳ ଗାଁ ଗୁଡ଼ାଏ ପାଣି ଘେର ଭିତରେ ରହୁଛି। ବହୁ ଅସୁବିଧା ଆମେ ଭୋଗ କରୁଛୁ। ଏଇ ନଈବନ୍ଧ କମ୍ପ୍ଲିଟ୍ ଆରପଟ କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ନଈବନ୍ଧ କମ୍ପ୍ଲିଟ୍ ହୋଇଥିବାରୁ ନଈ ଟିକିଏ ବଢ଼ିଲେ ସମ୍ପୂର୍ଣ୍ଣ ବାଲି ଉଠେଇକି ଆମର ସମସ୍ତ ଚାଷ ଜମି ବାଲିଚର କରିଦେଲାଣି। ନାଇଁ ସେଠି ଯେଉଁ ଅଛି ଆପଣ କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ପ୍ରପୋଜାଲ୍ ଅଲରେଡ଼ି ଯାଇଥିଲା। ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଆମେ ବି ପବ୍ଲିକ୍ ସାଙ୍ଗରେ କଥା କରୁଛୁ। ସମ୍ ଇସ୍ୟୁଜ୍ ହ୍ୱିଚ୍ ଇଜ୍ ରିଲେଟେଡ୍ ଟୁ ଲ୍ୟାଣ୍ଡ ଯେଉଁ ଆପଣଙ୍କ ରିକ୍ୱାୟାର୍ କରିବାର ଅଛି, କିଛି ଜଣମାନଙ୍କ ଯାଇକି ହାଇକୋର୍ଟରେ କେସ୍ କରିଦେଲେ ତାପାଇଁ ପ୍ରୋସେସ୍ ଅଟକିଗଲା। ଆମେ ବି ଫଲୋଅପ୍ କରୁଛୁ। ଏହି ହୋପ୍ଫୁଲି ଏହି ବର୍ଷ ଭିତରେ ଏହି ସଲ୍ଭ ହୋଇଯିବେ। ନେକ୍ସଟ ବର୍ଷ ପୁରା ଆମେ କାର୍ଯ୍ୟ ଚଳାଇବାର ଚେଷ୍ଟା କରିବୁ। ଅନ୍ୟପକ୍ଷରେ ରାଜ୍ୟରେ ପ୍ରବଳ ବର୍ଷା ପ୍ରଭାବରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜଳସମ୍ପଦ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଫୋକସ୍ରେ ରହିଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା। କୌଣସି ଅଫିସର ହେଡ୍କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯିବା ସହ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କୁ କୁହାଯାଇଛି ସେମାନେ ନଦୀବନ୍ଧଗୁଡ଼ିକରେ ପାଟ୍ରୋଲିଂ କରିବା ସହ ଯାଞ୍ଚ କରିବେ। ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ, ମାତ୍ର ଫ୍ଲାସ୍ ଫ୍ଲଡ୍ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟର ଦୁର୍ବଳ ଥିବା 20 ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ସକାଳ 8ଟାରୁ ଆସନ୍ତାକାଲି 8ଟା ଭିତରେ ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ, ଢେଙ୍କାନାଳର କିଛି ଏରିଆ ଆମର ବର୍ଷା ହେବ। ତେଣୁ ତା'ର ଆଖପାଖ କିଛି ଜିଲ୍ଲାଗୁଡ଼ାକରେ ମଧ୍ୟ ଠାଏ ଠାଏ ବର୍ଷା ହେବ ବୋଲି ଆକଳନ ହୋଇଛି। ତା'ପରେ କାଲି ସକାଳ ଠାରୁ ତା ପରଦିନ ପର୍ଯ୍ୟନ୍ତ ସେଠି ମଧ୍ୟ ପୁରା ମୟୂରଭଞ୍ଜଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଦେନ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଖୋର୍ଦ୍ଧା ଏସବୁ ହୋଇଛି। କିନ୍ତୁ ଜଳସମ୍ପଦ ବିଭାଗ ସେ ସମ୍ଭାବ୍ୟ ବର୍ଷା ପାଇଁ ପୁରା ପ୍ରସ୍ତୁତ ହୋଇକି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହାକି ନଦୀକୂଳିଆ ଲୋକଙ୍କୁ ଅଜଣା ଆତଙ୍କ ଭିତରକୁ ଠେଲି ଦେଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହିତ କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଚଳିତ ବର୍ଷ କେବଳ ପୁରୀରେ ହେବ ଘୋଷଯାତ୍ରା, ବିନା ଭକ୍ତରେ ହେବ ରଥଯାତ୍ରା, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ପୁରୀ ରଥଯାତ୍ରାରେ କେବଳ ସେବାୟତମାନେ ସାମିଲ ହେବେ। ସେମାନେ 2 ଡୋଜ୍ ଟିକା ନେଇସାରିଥିବେ କିମ୍ବା ସେମାନଙ୍କର ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ଜରୁରୀ। ଗତବର୍ଷ ପରି ପୁରୀରେ କର୍ଫ୍ୟୁ ଲାଗିବ। ସେପଟେ ଜିଲ୍ଲାରେ ସଂକ୍ରମଣ କମୁଥିବାରୁ ପୁରୀବାସୀଙ୍କୁ ରଥ ଟାଣିବାର ଅନୁମତି ଦେବାକୁ ଦାବି କରିଛି ଦୈତାପତି ନିଯୋଗ। ଗତବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ବେଳେ ବଡ଼ଦାଣ୍ଡର ଦୃଶ୍ୟ କିଛି ଏହିପରି ହିଁ ରହିବ। ଏଥର ବି ରଥରେ ଖାଁ ଖାଁ ରହିବ ବଡ଼ଦାଣ୍ଡ। ଭଗବାନ ଥିବେ ହେଲେ ଭକ୍ତ ନଥିବେ। ଭକ୍ତଙ୍କୁ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଦେଖିବାର ମିଳିବନି ସୁଯୋଗ। ହେଲେ ରଥ ଦୌଡ଼ି ଟାଣିବାରୁ ପୁଣି ବଞ୍ଚିତ ହେବ ଭକ୍ତ। ଗତବର୍ଷ କରୋନା କଟକଣା ଯୋଗୁଁ ଲାଗିନଥିଲା କଳା ଠାକୁରଙ୍କ ଡୋରି। କରୋନାର ଦ୍ୱିତୀୟ ଲହର ଯୋଗୁଁ କଟକଣା ଜାରି କଲେ ସରକାର, କିନ୍ତୁ ରାଜ୍ୟର ଅନ୍ୟ ସବୁ ମନ୍ଦିରରେ ରଥଯାତ୍ରା ବନ୍ଦ ରହିବ। ପୁରୀରେ ଗତବର୍ଷ ପରି କେବଳ ସେବାୟତମାନେ ରଥଯାତ୍ରାରେ ସାମିଲ ହେବେ। ସେବାୟତମାନେ 2 ଟିକା ନେଇସାରିଥିବେ କିମ୍ବା 48 ଘଣ୍ଟାର ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ। ଗୋଟିଏ ରଥରେ 500ରୁ ଅଧିକ ସେବାୟତ ରହିପାରିବେ ନାହିଁ। ଗତବର୍ଷ ଯେଭଳି ପୁରୀରେ କେବଳ ରଥଯାତ୍ରା ହୋଇଥିଲା, ଏ ବର୍ଷ ସେହିଭଳି କେବଳ ପୁରୀରେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। କେବଳ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ, ଏବଂ ଯେଉଁ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ ସେମାନେ ମଧ୍ୟ ଆଇଦର 2 ଟିକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହୋଇଥିବ, ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RT-PCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହୋଇଥିବେ। ଚଳିତ ବର୍ଷ ବି ପୁରୀରେ ରଥଯାତ୍ରା ବେଳେ କର୍ଫ୍ୟୁ ଲାଗୁ ହେବ। ପୁରୀକୁ ବସ୍ ଓ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲାଗିବ। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଜିଲ୍ଲାରେ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ପୁରୀବାସୀଙ୍କୁ ରଥ ଟାଣିବାର ସୁଯୋଗ ମିଳୁ ବୋଲି ଦାବି କରିଛନ୍ତି ଦୈତାପତି ନିଯୋଗର ସଭାପତି। ଏହାସହ ସେବାୟତଙ୍କୁ ଦ୍ୱିତୀୟ ଡୋଜ୍ ଟିକା ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି। ପୁରୀରେ ଯେତେବେଳେ ରଥଯାତ୍ରା ହେବ ସେହି ସମୟରେ ଯେମିତି ଗତବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେହିଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି, ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେହିଭଳି
କଟକଣା ରହିବ। ପୁରୀ ଲୋକ ପୁରୀରେ ଥାଇକି ବି ରଥଯାତ୍ରାରେ ଗତ ବର୍ଷ ଭାଗ ପାଇ ନେଇ ପାରି ନଥିଲେ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରି ପାରି ନଥିଲେ, ତେଣୁ ତାଙ୍କ ଦୁଆର ମୋ ରଥ ଯିବ, ସେମାନେ ସେଠି ଦର୍ଶନ ସେହିଭଳି ଆର ବର୍ଷ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ଯଦି ସରକାର ଚାହିଁବେ ତାହେଲେ ପୁରୀବାସୀଙ୍କୁ ଅନୁମତି ଦେଲେ ଭଲ ହେବ। ରାଜ୍ୟର ଅନ୍ୟ ମନ୍ଦିରମାନଙ୍କରେ କେବଳ ମନ୍ଦିର ଭିତରେ ନୀତିକାନ୍ତି ହୋଇପାରିବ, କିନ୍ତୁ ମନ୍ଦିର ବାହାରେ କିଛି କାର୍ଯ୍ୟକଳାପ ହୋଇପାରିବ ନାହିଁ। ଚଳିତ ବର୍ଷ ଜୁଲାଇ 12 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଖବର ଜାରି ରହିବ ସମୟ ବ୍ରେକ୍ ର। ବାତ୍ୟା ୟସ୍ ପ୍ରଭାବିତ କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା। 33% ବା ଅଧିକ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ସ୍ୱଳ୍ପ ମିଆଦି ଋଣ ମଧ୍ୟମ ମିଆଦି ଋଣକୁ ପରିବର୍ତ୍ତନ କରାଯାଇଛି। 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣ ଜଳସେଚିତ ଅଞ୍ଚଳରେ ଛୋଟ ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6,800 ଟଙ୍କା ସବସିଡ଼ ଦିଆଯିବ। ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଏବଂ ସମସ୍ତ ପ୍ରକାର ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ ସବସିଡ଼ ଦିଆଯିବ। ସବୁଦିନିଆ ଫସଲ ପାଇଁ ଚାଷୀମାନଙ୍କୁ ସର୍ବନିମ୍ନ 2,000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1,000 ଟଙ୍କା ଇନପୁଟ ସବସିଡ଼ ମିଳିବ। ଦୁଧିଆଳି କ୍ଷତିଗ୍ରସ୍ତ ମତ୍ସ୍ୟଚାଷୀଙ୍କ ଡଙ୍ଗାର ମରାମତି ପାଇଁ 41,000 ଟଙ୍କା ଲେଖାଏଁ, ମାଛଧରା ଜାଲ ମରାମତି ପାଇଁ 2,100 ଟଙ୍କା ଲେଖାଏଁ ସହାୟତା ଘୋଷଣା ହୋଇଛି। ସେପରି ହସ୍ତତନ୍ତ ହସ୍ତଶିଳ୍ପ କ୍ଷତିଗ୍ରସ୍ତ କାରିଗରକୁ ଉପକରଣ ପାଇଁ 41,000 ଟଙ୍କା ପ୍ରଦାନ କରାଯିବ। ଶିଶୁଙ୍କ ପାଇଁ ଆସିଲା କରୋନା ଗାଇଡ୍ଲାଇନ୍। ମାସ୍କ ପିନ୍ଧିବେ କି ନାହିଁ, ଅକ୍ସିଜେନ୍ ଟେଷ୍ଟ କେମିତି କରିବେ, ଷ୍ଟେରଏଡ୍ ମେଡିସିନ୍ର ପ୍ରୟୋଗ ହେବ କି ନାହିଁ, ଏମିତି ଅନେକ ପ୍ରଶ୍ନ ମଧ୍ୟରେ ଏବେ ଚିନ୍ତା ବଢ଼ିଛି ଶିଶୁଙ୍କ ପାଇଁ, କାହିଁକି ନା ଆଗକୁ ତୃତୀୟ ଲହର ଆସିବା ଆଶଙ୍କା ବଢ଼ିଛି। ଏଣୁ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ଦିଗରେ ନିଆଯାଉଛି ବ୍ୟାପକ ପଦକ୍ଷେପ। ଶିଶୁଙ୍କ କ୍ଷେତ୍ରରେ କରୋନା ଚିକିତ୍ସା ପାଇଁ ଆଜି ରାତିରେ କେନ୍ଦ୍ର ସରକାର ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ତୃତୀୟ ଲହର ବେଶ ବିପଜ୍ଜନକ ହେବାକୁ ଯାଉଛି, ସେଥିପାଇଁ ସରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ନୂତନ ଗାଇଡ୍ଲାଇନ୍କୁ ମଧ୍ୟ ଜାରି କରାଯାଇଛି। ମାସ୍କ ପିନ୍ଧିବେନି 5 ବର୍ଷରୁ ଛୋଟ ପିଲା, ରେମ୍ଡେସିଭିୟର ଇଞ୍ଜେକ୍ସନ୍ ନଦେବାକୁ ପରାମର୍ଶ, ଅକ୍ସିଜେନ୍ ସ୍ତର ଯାଞ୍ଚ ପାଇଁ 6 ମିନିଟ୍ର ୱାକ୍ ଟେଷ୍ଟ, ଡାକ୍ତରୀ ପରାମର୍ଶ ବିନା ଦିଆଯିବନି ଷ୍ଟେରଏଡ୍ ବା ଆଣ୍ଟିବାୟୋଟିକ୍, ଜାରି ହେଲା DGHS ର ଗାଇଡ୍ଲାଇନ୍। ଦେଶରେ କରୋନା ସଂକ୍ରମଣ ଯୋଗୁଁ ଆତଙ୍କ ଦେଖାଦେଇଛି, ସଂକ୍ରମଣରୁ ସୁରକ୍ଷା ଲାଗି ସାର୍ବଜନୀନ ଟିକାକରଣ ଜାରି ରହିଛି। ତେବେ କରୋନାର ତୃତୀୟ ଲହର ଶିଶୁଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏପରି ସ୍ଥଳେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ DGHS ପକ୍ଷରୁ କରୋନା ଲକ୍ଷଣ ପ୍ରକାଶ ପାଇଥିବା ଅବା ବିନା ଲକ୍ଷଣରେ ଆକ୍ରାନ୍ତ ହୋଇଥିବା ଛୋଟ ପିଲାଙ୍କ ପାଇଁ ଗାଇଡ୍ଲାଇନ୍ ଜାରି ହୋଇଛି। ଏଥିରେ ସୂଚିତ ହୋଇଛି 5 ବର୍ଷ ଅବା ଏହାଠାରୁ କମ୍ ବୟସ୍କ ଛୋଟ ପିଲାଙ୍କ ଲାଗି ମାସ୍କ ପିନ୍ଧିବା ଜରୁରୀ ନୁହେଁ। ତେବେ 6-11 ବର୍ଷ ବୟସ୍କ ଛୋଟ ପିଲା ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧି ପାରିବେ। ଏପରି ପିଲାମାନେ ଅଭିଭାବକଙ୍କ ତତ୍ତ୍ୱାବଧାନରେ ରହିବା ସହିତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରି ମାସ୍କ ପିନ୍ଧି ପାରିବେ। ଏହା ଛଡ଼ା ଶିଶୁଙ୍କୁ ରେମେଡିସିଭିୟର ଇଞ୍ଜେକ୍ସନ୍ ନ ଦେବାକୁ ପରାମର୍ଶ ଦିଆଯାଇଛି। ରେମେଡିସିଭିୟର ପାର୍ଶ୍ୱ ପ୍ରତିକ୍ରିୟା ଛୋଟ ପିଲାଙ୍କ ଉପରେ କିପରି ରହୁଛି ସେ ନେଇ ପର୍ଯ୍ୟାପ୍ତ ତଥ୍ୟ ଉପଲବ୍ଧ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏହା ସହ ଡାକ୍ତରୀ ପରାମର୍ଶ ବିନା ଷ୍ଟେରଏଡ୍ ବା କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ଗାଇଡ୍ଲାଇନ୍ରେ କୁହାଯାଇଛି। ସେହିପରି କେବଳ ଅତି ଜରୁରୀ କ୍ଷେତ୍ରରେ ସିଟି ସ୍କାନ୍ କରାଯିବାକୁ ମହାନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଛୋଟ ପିଲାଙ୍କ ଅକ୍ସିଜେନ୍ ସ୍ତର ଯାଞ୍ଚ ପାଇଁ 6 ମିନିଟ୍ର ୱାକ୍ ଟେଷ୍ଟ କରାଯିବାକୁ କୁହାଯାଇଛି। 94%ରୁ କମ୍ ଅକ୍ସିଜେନ୍ ସାଚୁରେସନ୍ କ୍ଷେତ୍ରରେ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସାଧାରଣ କରୋନା ସଂକ୍ରମଣ ଲକ୍ଷଣ ପ୍ରକାଶ ପାଉଥିବା ଛୋଟ ପିଲାଙ୍କୁ ସେମାନଙ୍କ ଶରୀର ଓଜନର ପ୍ରତି କିଲୋଗ୍ରାମ ହିସାବରେ
10-15 ମିଲିଗ୍ରାମ ପାରାସିଟାମଲ 4-6 ଘଣ୍ଟା ଅନ୍ତରରେ ଦେବାକୁ କୁହାଯାଇଛି। ମଧ୍ୟମ ଆକ୍ରାନ୍ତ କ୍ଷେତ୍ରରେ ଅକ୍ସିଜେନ୍ ଦେବାକୁ ଗାଇଡ୍ଲାଇନ୍ରେ ଦର୍ଶାଯାଇଛି। କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଥିବାବେଳେ ଏହା ଶିଶୁଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ହନ୍ତସନ୍ତ ପରେ ଇକ୍ମୋ ଚିନ୍ତା। ରାଜ୍ୟ ସରକାର ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଇକ୍ମୋ ମେସିନ୍ ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେପରି ଏସ୍ସିବିରେ 6 ଇକ୍ମୋ ମେସିନ୍ ଲଗାଇବାର ବ୍ୟବସ୍ଥା ହୋଇଛି। ଏଠି ପ୍ରଶ୍ନ, ମହାମାରୀ ସମୟରେ କାହିଁକି ଆଗରୁ ସଜାଗ ହୋଇନଥିଲେ ସରକାର? କେବଳ ଦ୍ୱିତୀୟ ଲହର ନୁହେଁ, ପ୍ରଥମ ଲହରେ ବି ଅନେକଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଏହାପରେ ବି କାହିଁକି ପ୍ରସ୍ତୁତ ହୋଇନଥିଲେ ସରକାର? ଏହାରି ଭିତରେ ଭୁବନେଶ୍ୱର ଏମ୍ସରେ ସ୍ଥାପନ ହେବ 2 ଇକ୍ମୋ ମେସିନ୍, ଖୁବ୍ ଶୀଘ୍ର ଏହାର ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଛି। ତାକୁ କେମିତି ବି ନେଇକି ଆସିବି, ଘରକୁ କେମିତି ବି ନେଇକି ଆସିବି, ବିକଜ ଆମର ଏଠି ଓଡ଼ିଶାରେ ଏକ୍ମୋ ପ୍ଲସ୍ ଲଙ୍ଗ୍ ଟ୍ରାନ୍ସପ୍ଲାଣ୍ଟ ନାହିଁ। ସେ ରେକମେଣ୍ଡ କରିଥିଲେ ଏମିତି ଗୋଟେ ଫ୍ୟାସିଲିଟିକୁ ଯାଉ ଯେଉଁଠିକି ଏକ୍ମୋ ଆଉ ଲଙ୍ଗ୍ ଟ୍ରାନ୍ସପ୍ଲାଣ୍ଟ ହେବ। କୋଲକାତା ଏୟାରଲିଫ୍ଟ ଯୋଗେ ନେଇଯିବୁ, ଯେହେତୁ ଓଡ଼ିଶାରେ ECMO ବେଡ୍ର ଆଭେଲେବୁଲ୍ ନାହିଁ, ଯେଉଁଟାକି କୋଲକାତାରେ ଆଭେଲେବୁଲ୍ ଅଛି। ଛୁଆଟା ଆଜି 28 ବର୍ଷର, ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା, କିଛି କରିପାରିଲାନି। ଶୁଣିଲେ ତ ଏମାନଙ୍କ କୋହଭରା ଆକୁଳ ନିବେଦନ। ଏମାନେ ହେଉଛନ୍ତି ଇକ୍ମୋ ଚିକିତ୍ସା ପାଇଁ ଏୟାରଲିଫ୍ଟ ହୋଇଥିବା ଆକ୍ରାନ୍ତଙ୍କ ପରିବାରର ସଦସ୍ୟ। ଓଡ଼ିଶାରେ ନାହିଁ ଇକ୍ମୋ ମେସିନ୍, ଇକ୍ମୋ ମେସିନ୍ ପାଇଁ ଘରୋଇ ହସ୍ପିଟାଲରେ ହନ୍ତସନ୍ତ ହେବା ପରେ ଏମାନଙ୍କୁ କୋଲକାତାକୁ ନିଆଯାଇଛି। ଜୀବନ ମରଣ ସହ ସଂଗ୍ରାମ କରୁଥିବା ଆକ୍ରାନ୍ତଙ୍କ ଚାଲିଛି ଇକ୍ମୋ ଚିକିତ୍ସା। କେବଳ ଦ୍ୱିତୀୟ ଲହର ନୁହେଁ, ପ୍ରଥମ ଲହରରେ ବି ଅନେକ ଆକ୍ରାନ୍ତଙ୍କୁ ଇକ୍ମୋ ଚିକିତ୍ସା ପାଇଁ କରାଯାଇଥିଲା ଏୟାରଲିଫ୍ଟ। ମହାମାରୀ କରୋନାରେ ଗୁରୁତର ରୋଗୀଙ୍କ ପାଇଁ ଇକ୍ମୋ ବରଦାନ ସାବ୍ୟସ୍ତ ହୋଇଛି। ହେଲେ ଓଡ଼ିଶାରେ କୌଣସି ସରକାରୀ ମେଡିକାଲରେ ଇକ୍ମୋ ମେସିନ୍ ନଥିବାରୁ ଗୁରୁତର ରୋଗୀଙ୍କୁ ରାଜ୍ୟ ବାହାରକୁ ଏୟାରଲିଫ୍ଟ କରାଯାଇଛି। ଏଭଳି ମହାମାରୀ ସମୟରେ କାହିଁକି ଆଗରୁ ସଜାଗ ହୋଇନଥିଲେ ରାଜ୍ୟ ସରକାର? ପ୍ରଥମ ଲହର ପରେ କାହିଁକି ହୋଇନଥିଲେ ପ୍ରସ୍ତୁତ? କାହିଁକି ସରକାରଙ୍କର ଚେତା ପଶିନଥିଲା? ଓଡ଼ିଶାବାସୀ ହନ୍ତସନ୍ତ ହେବା ପରେ ଏବେ ଇକ୍ମୋ ଚିନ୍ତା। ଓଡ଼ିଶା ସରକାର ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଇକ୍ମୋ ମେସିନ୍ ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କ୍ୟାପିଟାଲ ମେଡିକାଲ ପାଇଁ CSR ପାଣ୍ଠିରେ ଇକ୍ମୋ ମେସିନ୍ ଲାଗିବ ବୋଲି ଜଣାପଡ଼ିଛି। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ, ମେସିନ୍ ଆସିବ। ହେଲେ ମାନବ ସମ୍ବଳ, ଓଡ଼ିଶା ଲୋକଙ୍କ ଜୀବନ ରକ୍ଷା ପାଇଁ ବାହାର ରାଜ୍ୟରୁ ଆସିବେ କି ଟ୍ରେନ୍ ମ୍ୟାନ୍ ପାୱାର? ଇକ୍ମୋ ଅଲରେଡ଼ି ଓଏସ୍ଏମ୍ସିଏଲ୍ ଆମର 6 କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ CSR ଫଣ୍ଡରୁ ଗୋଟିଏ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ। ସେହିଭଳି ଭୁବନେଶ୍ୱର ଏମ୍ସରେ ସ୍ଥାପନ ହେବ 2 ଇକ୍ମୋ ମେସିନ୍, ଖୁବ୍ ଶୀଘ୍ର ଏହାର ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଥମ ଇକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ବିତରଣ ଏବଂ ସ୍ଥାପନ ହେବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଖବର ଚାଲିବ, ସମୟ ଛି ଆଉ ଏକ ବ୍ରେକ୍ ର। କରୋନା କାଳରେ ବି ଅବାଧରେ ଚାଲିଛି ଧଳା ଜହର କାରବାର। ପୋଲିସକୁ ଚକମା ଦେଇ ଏବେ ନୂଆ ବାହକ ସାଜିଛନ୍ତି ଟିନେଜର ଛାତ୍ର। ରାତିରେ ହାତୀ ଟଙ୍କା କମାଇବା ପାଇଁ ନାବାଳକମାନେ ବ୍ରାଉନ୍ ସୁଗର ବେପାର ପ୍ରତି ଆକୃଷ୍ଟ ହେଉଛନ୍ତି। ଆଉ ବାଲେଶ୍ୱର ସାଜିଛି ଧଳା ଜହର ଷ୍ଟକ୍ୟାର୍ଡ। ଦେଖନ୍ତୁ ଧଳା ଜହର ପେଣ୍ଠସ୍ଥଳୀ ସାଜିଥିବା ବାଲେଶ୍ୱର ଜିଲ୍ଲାରୁ ଏକ୍ସକ୍ଲୁସିଭ ରିପୋର୍ଟ। ବ୍ରାଉନ୍ ସୁଗର ବା ଧଳା ଜହରର ମୁଖ୍ୟ ପେଣ୍ଠସ୍ଥଳୀ ପାଲଟିଛି ଉତ୍ତର ଓଡ଼ିଶାର ଜଳେଶ୍ୱର। ମାଫିଆମାନେ ଗୋଟିଏ ପଟେ ସ୍ଥଳଭାଗକୁ ବ୍ୟବହାର କରୁଥିଲା ବେଳେ ଆଉ ଏହାର ଏକ ଗଳା ବାଟେ ହେଉଛି ସମୁଦ୍ରପଥ ବା ଜଳପଥ। କୁହାଯାଉଛି ବାଂଲାଦେଶରୁ ସିଧାସଳଖ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରୁ ସିଧାସଳଖ ଜଳେଶ୍ୱରକୁ ଏହି ସମୁଦ୍ରପଥ ଦେଇ ଧଳା ଜହର ଆଣୁଛନ୍ତି ମାଫିଆମାନେ। ଧଳା ଜହର ଜାଲରେ ଓଡ଼ିଶା ମାତିଛନ୍ତି ଡ୍ରଗ୍ସ ମାଫିଆ। ଲକ୍ଡାଉନ୍ ସଟ୍ଡାଉନ୍ ବି ରୋକିପାରିନି ସେମାନଙ୍କ ସାମ୍ରାଜ୍ୟକୁ। ପଡ଼ୋଶୀ ବାଂଲାଦେଶରୁ ଆସୁଛି ପୁଳା ପୁଳା ଧଳା ଜହର, ଜଳପଥ ପାଲଟିଛି ସେମାନଙ୍କ ପାଇଁ ସୁବିଧା ବାଟ।
ଆଉ ଷ୍ଟକ୍ୟାର୍ଡ ସାଜିଛି ଉତ୍ତର ଓଡ଼ିଶାର ବାଲେଶ୍ୱର। ପୋଲିସକୁ ଚକମା ଦେଇ ଡ୍ରଗ୍ସ ମାଫିଆମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ବାଂଲାଦେଶରୁ ଜଳପଥରେ ଆସୁଛି ଧଳା ଜହର। ଆଉ ମାଧ୍ୟମ ସାଜିଛନ୍ତି ଟିନ୍ ଏଜ୍ର ଛାତ୍ର। ଶୁଣନ୍ତୁ, ନିଶା ସାମ୍ରାଜ୍ୟରେ ପଶି କେମିତି ଜୀବନ ବର୍ବାଦ ହୋଇଛି, ଏନେଇ କ'ଣ କହୁଛନ୍ତି ଜଣେ ଛାତ୍ର। ବର୍ତ୍ତମାନ ପାଠ ପଢ଼ୁଥିଲି, ବର୍ଷ ହେଲା କାମ ଛାଡ଼ି ଦେଇଛି, ପାଠ ଛାଡ଼ି ଦେଇଛି, ନିଶା ପାଇଁ ଛାଡ଼ିକି ଅଛି। କାମକୁ ଯାଉଛି, ପା କାମ ଯାଉଛି। ସେମାନେ କହିଲେ ଖା, ଟିକେ ଖା, ଭଲ ଲାଗିବ। ଆମେ ବି ଟିକେ ଖାଇକି ଟେଷ୍ଟ କଲେ ହେବିଟ୍ଟା ହେଇଯାଇଛି। ଅସୁବିଧା ବହୁତ ହେଉଛି, ଛାଡ଼ିପାରୁନି। ଏବେ ଜିନିଷପତ୍ର ସବୁ ନିଶା ପାଇଁ ସବୁ ବିକ୍ରି କରିଦେଇଛି। ହଁ, ପଇସା ବହୁତ ଅଛି। ତାଙ୍କ ସାଙ୍ଗସାଥିମାନେ ଦେଖିକି ମୁଁ ବି ଭାବିଲି ମୁଁ ବି କରିମି ସେମିତି, ମୁଁ ବି ପଇସାବାଲା ହେମି। ନା, ହେଇପାରିଲିନି, ପିଇକି ବରବାଦ ହେଇଗଲି, ନିଶାଟା ବରବାଦ କରିଦେଲା। କଲିକତାର ଜଳସ୍ୱର ଆଉଛି, ଜଳସ୍ୱରରୁ ଚାରଆଡ଼େ ଯାଉଛି, ଏନ୍ଏଚ୍ର ଡାଇରେକ୍ଟ ଜଳସ୍ୱର, ଜଳସ୍ୱରରୁ ବାଲେଶ୍ୱର ବସ୍ତା ମାଟିବିରିଆ ଥାନା ଛକ ଏବେ ଏବେ ଯାଉଛି। ରଙ୍ଗୀନ ଜୀବନଯାପନ ସହ ଭାଇଗିରି ନଷ୍ଟ ହେଉଛି ଯୁବ ଭବିଷ୍ୟତ। ହେଲେ ଏହାର ସୁଯୋଗ ନେଇ ମାଫିଆମାନେ ଚଳାଇଛନ୍ତି ସେମାନଙ୍କ ସାମ୍ରାଜ୍ୟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଲାଗିଛି ନେଟୱାର୍କର ଚେନ୍। ବାଲେଶ୍ୱର ଜଳେଶ୍ୱର ପାଲଟିଛି ଏହାର ପେଣ୍ଠସ୍ଥଳୀ। କେବଳ ଜଳପଥ ନୁହେଁ, ଜାତୀୟ ରାଜପଥ ଦେଇ ଯାଉଥିବା ମାଛ ପରିବା ଗାଡ଼ି ଦେଇ ମଧ୍ୟ ଧଳା ଜହର ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ଉଭୟ ରାଜ୍ୟର ପ୍ରବେଶ ପଥ NH-16 ଲକ୍ଷ୍ମଣନାଥ ତନଖି ଫାଟକ। ବିଭିନ୍ନ ସମୟରେ ଓ ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ ବିଭିନ୍ନ ମାଲବାହି ଗାଡ଼ି, ମାଛ ଟ୍ରକ୍ ଏବଂ ଛୋଟ ଛୋଟ ଭ୍ୟାନ୍ମାନଙ୍କରେ ଅବାଧରେ ପ୍ରବେଶ କରୁଛି ଧଳାଜର। ଏନେଇ ବିଭିନ୍ନ ସମୟରେ ମଧ୍ୟ STF ଖୁଲାସା କରିଛି। ଜଳେଶ୍ୱର NH-16 ଲକ୍ଷ୍ମଣନାଥ ଦେଇ ଦୈନିକ ଶହ ଶହ ମାଲବାହି ଟ୍ରକ୍, ପରିବା ଗାଡ଼ି ଓ ମାଲଗାଡ଼ି ଓଡ଼ିଶାକୁ ପ୍ରବେଶ କରୁଛି। ମାଛ ଓ ପରିବା ଗାଡ଼ି ମାଧ୍ୟମରେ ଜଳେଶ୍ୱର ସହରକୁ ବ୍ରାଉନ୍ ସୁଗାର ପ୍ରବେଶ କରୁଥିବା ମଧ୍ୟ ବହୁ ସମୟରେ ଅଭିଯୋଗ ହୋଇଛି। ବାଂଲାଦେଶରୁ ମୁର୍ଶିଦାବାଦ ଭାୟା NH-60 ଦେଇ ଜଳେଶ୍ୱର ପହଞ୍ଚିଥାଏ ବ୍ରାଉନ୍ ସୁଗାର। ଏନେଇ ବାଲେଶ୍ୱର SP କହିଛନ୍ତି ବ୍ରାଉନ୍ ସୁଗାର ନିପାତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିସହ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ରୋକିବା ପାଇଁ ଗୋଟିଏ ହେଲା କଣ୍ଟିନ୍ୟୁଅସ୍ ଏନ୍ଫୋର୍ସମେଣ୍ଟ, ଯେଉଁଟାକି ଆମେ ଷ୍ଟ୍ରେସ୍ ଦେଉଛୁ ଅଲରେଡ଼ି ଅର୍ଗାନାଇଜ୍ କ୍ରାଇମ୍, ଆଉ ସ୍ପେସିଫିକାଲି ବ୍ରାଉନ୍ ସୁଗର ଉପରେ ଆମେ ଷ୍ଟ୍ରେସ୍ ଦେଉଛୁ। ଆମ ରେଗୁଲାର ସବୁ ଥାନାରେ ତାଙ୍କୁ ଇନ୍ଷ୍ଟ୍ରକ୍ଟ କରାଯାଇଛି, ସେମାନେ ବ୍ରାଉନ୍ ସୁଗର ଉପରେ ଫୋକସ୍ କରିବେ। ତ ଆଉ ତାପରେ ଯେଉଁମାନେ ସବୁ କ୍ରିମିନାଲ୍ ଅଛନ୍ତି, ହାବିଚୁଆଲ୍ କ୍ରିମିନାଲ୍ ଅଛନ୍ତି, ସେମାନଙ୍କ ଉପରେ ବି ନଜର ରଖାଯାଉଛି, ତାଙ୍କର ମୁଭମେଣ୍ଟ ଉପରେ ବି ନଜର ରଖାଯାଉଛି। ଯେଉଁ ରାଜ୍ୟ ବାହାରୁ ତା'ର ମେନ୍ଲି ସୋର୍ସ ରହୁଛି, ତ ସେଗୁଡ଼ାକ ଆମେ ଟ୍ରାକ୍ ଡାଉନ୍ କରିକି ସେମିତି କେତେଟା କେସ୍ରେ ଭଲ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ। ଧଳା ଜହର ଜାଲରେ ବାଲେଶ୍ୱର, ଧରା ପଡ଼ୁଛନ୍ତି ମାଫିଆ, ହେଲେ ତଥାପି ଲାଗିପାରୁନାହିଁ ବ୍ରେକ୍। ବ୍ରାଉନ୍ ସୁଗାରର ନୂଆ ବାହକ ସାଜିଛନ୍ତି ଟିନ୍ ଏଜ୍ର ଯୁବଗୋଷ୍ଠୀ। ରାତିର ହାତୀ ଟଙ୍କା କମାଇବା ପାଇଁ ଧଳା ଜହରର କଳା ବାଟକୁ ଆପଣାଇଛନ୍ତି ସେମାନେ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି, ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।